ଭାଲେଣ୍ଟାଇନ ୱିକ୍ରେ ମୋ କାହାଣୀରେ ତୋରି ନା କେମିତି ଦେଖୁଛନ୍ତି, କେମିତି ଲାଗୁଛି ଫିଲ୍ମ ଦେଖିବା ପାଇଁ? ବର୍ତ୍ତମାନ ଫିଲ୍ମ ରିଲିଜ୍ ହବ, ଦେଖିବା ପାଇଁ ଯିବି। ପ୍ରଥମ କଥା ହେଉଛି ଆଜି ସେକେଣ୍ଡ ଟାଇମ୍ ମୁଁ ଆସିଛି କେଉଁ ଫିଲ୍ମ ରିଲିଜ୍ରେ। ପ୍ରଥମ ଥର ସେ ଅସ୍ମିନ୍ର ସିନେମା ଶାନ୍ତି ଆପାର୍ଟମେଣ୍ଟ ଯାଇଥିଲି, ଏଇଟା ହେଉଛି ସେକେଣ୍ଡ ଜୀବନରେ। ସେମିତି ବି ମୋତେ ବିଶେଷ ଡକର ଆସେ ନାହିଁ କୌଣସି ସିନେମା ରିଲିଜ୍ରେ। ଆଜି ଲୁବୁନର କଥା ରକ୍ଷା କରି ମୁଁ ଆଜି ଆସିଛି। ମୋତେ ଲାଗୁଛି ତାଙ୍କ ଡିରେକ୍ସନ୍ରେ କାର୍ଯ୍ୟଟି ଅତି ସୁନ୍ଦର ହୋଇଥିବ। ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଠାରୁ ମୁହଁ ଫେରାଇ ନେଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଆମେ ଓଡ଼ିଆ ଆମ ଓଡ଼ିଆ ଭାଷାକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା କରିବା ଏବଂ ଓଡ଼ିଆର ସିନେମାକୁ ଦେଖିବା। ଆପଣମାନଙ୍କ ପାଇଁ ସିନେମା ତିଆରି ହେଉଛି, ଧୀରେ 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 ସିନେମାର ଡେଭଲପମେଣ୍ଟ ହେଲାଣି, ଆହୁରି ବି ଆଗକୁ ଆଗକୁ ଡେଭଲପମେଣ୍ଟ ହେବ। ତେଣୁ ଆମର ଯେଉଁ ଚିନ୍ତାଧାରା ରହିଛି ଯେ ଓଡ଼ିଆ ସିନେମା ଭଲ ହେଉନାହିଁ, ଓଡ଼ିଆ ସିନେମା କପି ପେଷ୍ଟ ହେଉଛି, ଯାହା ବି ଚିନ୍ତାଧାରା ରହିଛି ଆଜ୍ଞା, ସେଇଟା ଧୀରେ ଧୀରେ ଚେଷ୍ଟା କରାଯାଉଛି ଯେ କେମିତି ଉନ୍ନତ ଧରଣର ହୋଇପାରିବ ସିନେମା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସିନେମା ଆଡ଼ୁ ମୁହଁ ନ ଫେରେଇ ଆସନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ବାକି ଆଜିର ସିନେମାଟି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖିନାହିଁ, ମୋତେ ଲାଗୁଛି ଓଭରଅଲ୍ ଭଲ ଥିବ ଲୁବୁନର ଡିରେକ୍ସନ୍ରେ। ଆଶା ରଖିବି ସିନେମାଟି ଭଲ ହୋଇଥାଉ, ସବୁ କଳାକାର ବୃନ୍ଦ ଭାଇ ଭଉଣୀମାନଙ୍କର କାର୍ଯ୍ୟଟି ଅତି ସୁନ୍ଦର ଭାବରେ ସମସ୍ତେ ନିର୍ବାହ କରିଥିବେ ବୋଲି ମୁଁ ଆଶା ରଖୁଛି। ବାକି ଭାଲେଣ୍ଟାଇନ୍ ଡେର ଅର୍ଥ ତ କିଛି ନାହିଁ ବର୍ତ୍ତମାନର ଜେନେରେସନ୍ରେ, ସେ ଭାଲେଣ୍ଟାଇନ୍ ଡେର କିଛି ମୂଲ୍ୟ ବି ନାହିଁ, ଖାଲି ଗୋଟେ ନାଁକୁ ଭାଲେଣ୍ଟାଇନ୍। ଭାଲେଣ୍ଟାଇନ୍ ଡେ, ଆରେ ମୋର କେଉଁ ଗୋଟାଏ ସିନା ବୟଫ୍ରେଣ୍ଡ ଥିଲେ ହବ, ମୋର ତ ପାଞ୍ଚଶହ ବୟଫ୍ରେଣ୍ଡ, ମୁଁ କାହା ସାଙ୍ଗରେ ଭାଲେଣ୍ଟାଇନ୍ ଡେ ବନେଇବି? ତେଣୁ ଭାଲେଣ୍ଟାଇନ୍ ଡେ ସେଗୁଡ଼ାକ କିଛି ମୋ ପାଇଁ ନୁହଁ ଭାଇ, ମୁଁ ନିଜେ ହେଉଛି ଭାଲେଣ୍ଟାଇନ୍ ଡେ ଲେଡ଼ିଟା। ମୋତେ ଆଉ କେଉଁ ପୁଅର ଜରୁରତ ପଡ଼ିବନି ଯେ କାହା ସାଙ୍ଗେ ମୁଁ ଭାଲେଣ୍ଟାଇନ୍ ଡେ ବନେଇବି। ଏମିତିରେ ବି ଭାଲେଣ୍ଟାଇନ୍ ଡେ ବନେଇବା ପାଇଁ ସେମିତି ଗୋଟେ ହୃଦୟବାନ ମଣିଷ ଦରକାର, ଯାହା ସାଙ୍ଗରେ ତୁମେ ସେଇ ମୁହୂର୍ତ୍ତ ବନେଇ ପାରିବ। ସେମିତି ବନେଇଲା ଭଳିଆ ରାଣୀପଣ୍ଡା ଲାଇଫ୍ରେ କେହି ନାହାନ୍ତି। ବାକି ରାଣୀପଣ୍ଡା ସବୁବେଳେ ଜଗନ୍ନାଥଙ୍କ ପାଖରେ ଚେଷ୍ଟା କରିବ ତାର ଭାଲେଣ୍ଟାଇନ୍ ଡେ ବନେଇବା ପାଇଁ। ମୋତେ କିଏ ଚକୋଲେଟ୍ ଦେଉ କି ଟେଡି ଦେଉ କି ଭାଲେଣ୍ଟାଇନ୍ ଡେ ଦେଉ କି ନ ଦେଉ, ମୁଁ ବି ଚାହେଁନି ଯେ ସେସବୁ ଧନ୍ଦାରେ ପୋଷିବା ପାଇଁ ଆଜ୍ଞା। ତେଣୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ଲାଗେ ଯେ ବଲିଉଡ଼ର ସଲମାନ ଖାନ୍ ମୁଁ, ସେଥିପାଇଁ ମୁଁ ସଲମାନ ଖାନ୍ ପାଇଁ ଆଜି ବାଡ଼ୁଆ ରହିଯାଇଛି, ବାହା ହେଇନି। ସିଏ ଯେମିତି 100 ଟୋକିକୁ ଉପରକୁ ନେଇଯାଇଛି, ସମସ୍ତେ ତାକୁ ଚିତା କାଟିଦେଇ ପଳେଇଛନ୍ତି, ସେଟା ମୁଁ ସେଇଆ ଆଉ। ମୁଁ ଭାବି ନେଇ ଯେ ମୁଁ ଓଡ଼ିଶାର ଲେଡ଼ି ସଲମାନ ଖାନ୍। ଶୁଣ କଥାର ଅଛି, ହାତୀ ସୁନା କଳସ ଢାଳିଥିଲେ ହିଁ ସେମିତିଆ ଗୋଟେ ମଣିଷଟେ ଯାହାର ସେତିକି ଭାଗ୍ୟ ଆଣ୍ଟଥିବ ରାଣୀପଣା ଭଳିଆ ଝିଅକୁ ପାଇବ। ତେଣୁ ଯାହାର ବଦନସିବ ଥିବ ସିଏ ମୋତେ ପାଇପାରିବନି। ତେଣୁ ଲଭ୍ ଫବ୍ ଏସବୁ, ଏଇ ଯେଉଁ ଚକୋଲେଟ୍, ଏଇ ଯେଉଁ ସବୁ ଭାଲେଣ୍ଟାଇନ୍ ଡେର କିଛି ମୂଲ୍ୟ ନାହିଁ ଆଜିକାଲି। ଆଉ ପ୍ରକୃତ ଭଲ ପାଇବା କେଉଁଠି ନାହିଁ, ରିଅଲ୍ ଭଲ ପାଇବା କେଉଁଠି ପାଇବନି। 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ଭଲ ପାଇସାରିବା ପରେ ବି ଲଭର୍ମାନେ ଛାଡ଼ିକି ପଳାଉଛନ୍ତି, ଲଭ୍ କରି ବାହା ହେଇଗଲା ପରେ ବି ତାଙ୍କର ବିଚ୍ଛିନ୍ନ ହେଉଛି। ତା'ଠାରୁ ବେଟର୍ ସିଙ୍ଗିଲ୍ ଲାଇଫ୍ ବହୁତ ବଢ଼ିଆ।